ଯେବେ ମା ହେଲି ସେବେ ମୁଁ ଜାଣିଲି ଯେ ମାର କର୍ତ୍ତବ୍ୟ କର୍ମ କଷ୍ଟଟା କ'ଣ ବୋଲି। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ ଆମ ମାଆମାନଙ୍କୁ କେବେ ଦେଖିନୁ ଯେ ବସିକି ରହିଯିବେ। ସବୁବେଳେ ଦେହ ଖରାପ ହେଲା ମାନେ ବି ଆମେ ସବୁଦିନେ ସେଇ କାମ ସେଇ ଖାଦ୍ୟ ସେଇ ଜିନିଷ କରୁଥିଲୁ। କେବେ ସେ ଜିନିଷ ଫିଲ୍ ହିଁ କରିନଥିଲୁ ଯେ ମୋ ମାଆଙ୍କର ଆଜି ଦେହ ଖରାପ ବୋଲି। ଆଜି ମା ହେଲା ପରେ ମୁଁ ଜାଣିଲି ଯେ ଗୋଟେ ମା ହେଉଛି ତାର ସେତିକି ଶକ୍ତି ଥାଏ ଯେ ଦେହ ଖରାପ ପରେ ବି ତା ଛୁଆମାନଙ୍କ ପାଇଁ ସିଏ ଉଠି ସେଇ କାମ କରୁଥାଏ। ଛୁଆମାନଙ୍କୁ ଫିଲ୍ ହେବା ପାଇଁ ଦିଏନି ଯେ ଆଜି ମୋ ଦେହଟା ଭଲ ନାହିଁ ବୋଲି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ଦେହଟା 2-3 ଦିନ ହେଲାଣି ଭଲ ନଥିଲା। ତ ହଁ ହେଲା କି ମୁଁ 2 ଦିନ ହେଲାଣି କିଛି ଠିକ୍ସେ କରିନଥିନି। ସମସ୍ତେ ସହଯୋଗ କରିଥିଲେ ମୋତେ, ମୋ ସ୍ୱାମୀ କିସ ଛୁଆ କିସ ସମସ୍ତେ ପ୍ରତ୍ୟେକ ଜିନିଷରେ ଆସିକି ସେଇ ସମୟଟା ବହୁତ ଭଲ ଲାଗେ ଯେ ସମସ୍ତେ ଆସିକି ଆଗ୍ରହ କରି ହେଲ୍ପ କରୁଥାନ୍ତି। ତ 2 ଦିନ ହେଲାଣି କିଛି କରିନଥିଲି ଯେହେତୁ ଆଜି କହିଲି ନା